ଏବେ ଦେଖନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ ଗାଁରେ ଆପଣମାନେ 15ଟି ବେଷ୍ଟ ବିଜନେସ୍ ଯାହାକି କରିପାରିବେ। ଦେଖନ୍ତୁ 15ଟା ବିଜନେସ୍ର ମୁଁ ଟିପ୍ସ ନେଇ ଆସିଛି। ଏଇ 15ଟା ବିଜନେସ୍ ଭିତରୁ ଆପଣ ଯାହାକି ଯେକୌଣସି ଗୋଟେ ବିଜନେସ୍ଟିକୁ ଚୟନ କରିକି ଗାଁରେ ଯାହାକି ଆପଣମାନେ ଠିକ୍ ଠାକ୍ରେ କିଛି ରୋଜଗାର କରିପାରିବେ। ତେବେ ସେହି 15ଟି ବିଜନେସ୍ ଗୁଡ଼ିକ କ'ଣ ରହିଛି ଏବଂ କେମିତି ଆପଣମାନେ କରିପାରିବେ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ଲାଗିବ, କେତେ ଟଙ୍କା ଆପଣମାନେ ପର୍ ଡେରେ ରୋଜଗାର କରିପାରିବେ, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏଇ ଯେଉଁ ଆପଣଙ୍କର 15ଟି ବିଜନେସ୍ ଆଇଡ଼ିଆ ରହିଛି, ଏଥିରେ ଆପଣଙ୍କର ଫାଷ୍ଟ ନମ୍ବର ରହିଛି କିରାନା ଷ୍ଟୋର। ଦେଖନ୍ତୁ ଆପଣମାନେ ଗାଁରେ ଗୋଟେ କିରାନା ଷ୍ଟୋର ଖୋଲିକି କିଛି ରୋଜଗାର କରିପାରିବେ। ଦେଖନ୍ତୁ କିରାନା ଷ୍ଟୋରରେ ଆପଣଙ୍କର ପ୍ରତ୍ୟେକ ସାମାନରୁ ଆପଣ ଯାହାକି 15ରୁ 20% ପର୍ଯ୍ୟନ୍ତ ଲାଭ ପାଇପାରିବେ। ଦେଖନ୍ତୁ ଅତି କମ୍ରେ ଆପଣମାନେ ଗାଁ ଏରିଆରେ 30,000 ଟଙ୍କାରୁ କିରାନା ଷ୍ଟୋରଟିକୁ ଖୋଲିପାରିବେ ଏବଂ ପ୍ରତ୍ୟେକ ଦିନ ଯାହାକି ଆପଣମାନେ 500 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଯାହାକି ରୋଜଗାର କରିପାରିବେ। ଏଇଟା ଆପଣଙ୍କର 1 ନମ୍ବର ରହିଛି। 2 ନମ୍ବର ଦେଖନ୍ତୁ ଆପଣମାନେ ଫ୍ୟାନ୍ସି ଏବଂ ଗିଫ୍ଟ ଷ୍ଟୋର ଯାହାକି ଖୋଲିପାରିବେ। ଦେଖନ୍ତୁ ଆପଣଙ୍କର ଯେଉଁ ଜାଗାରେ ଲୋକଙ୍କର ଗହଳି ରହିଛି, ଯେଉଁ ଜାଗାରେ ଆପଣଙ୍କର ସୁବିଧା ରହିଛି, ସେଇ ଜାଗାରେ ଯାହାକି ଆପଣମାନେ ଫ୍ୟାନ୍ସି ଏବଂ ଗିଫ୍ଟ ଷ୍ଟୋର ଖୋଲିକି ପ୍ରତ୍ୟେକ ଦିନ ଯାହାକି 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଫ୍ୟାନ୍ସି ଏବଂ ଗିଫ୍ଟ ରହିଛି, ଏଥିରେ ଯାହାକି ଆପଣଙ୍କର 30%ରୁ 35% ପ୍ରତ୍ୟେକ ସାମାନରେ ଯାହାକି ଲାଭ ମିଳିଥାଏ। ଏଥିରେ ଯାହାକି ଆପଣଙ୍କୁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଆପଣଙ୍କର ଏଇ ଷ୍ଟୋରଟିକୁ ଖୋଲିବା ପାଇଁ ଆପଣଙ୍କର 30,000 ଟଙ୍କାରୁ ନେଇକି ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିକି ଆପଣମାନେ ଯାଇକି ଏଇ ଷ୍ଟୋରଟିକୁ ଖୋଲିପାରିବେ। ଅର୍ଥାତ୍ ଆପଣଙ୍କର ଫ୍ୟାନ୍ସି ଷ୍ଟୋରଟିକୁ ଖୋଲିକି ଆଗକୁ ଆପଣମାନେ ରୋଜଗାର କରିପାରିବେ। ଏଇଟା ଆପଣଙ୍କର 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ ଆପଣମାନେ ଅଟା ମିଲ୍ ଦେଇକି ମଧ୍ୟ ଆପଣଙ୍କ ଗାଁ ଏରିଆରେ କିଛି ରୋଜଗାର କରିପାରିବେ। ଦେଖନ୍ତୁ ଅଟା ମିଲ୍ରେ ଆପଣ ଚାଉଳ, ଗହମ, ଶୁଖିଲା ଲଙ୍କା, ହଳଦୀ ଏହିସବୁ ଯାହାକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ବିଜନେସ୍ କରିପାରିବେ। ଏଥିରେ ଆପଣଙ୍କର କେବଳ ଅଟା ଯେଉଁ ଆପଣଙ୍କର ମିଲ୍ ରହିଛି, সেই মেସିନ୍ଟି ଆପଣ ଯାହାକି କିଣିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଲାଗିବ, ଯେଉଁଟାକି ଆପଣଙ୍କର 50,000 ଟଙ୍କା ଭିତରେ ସବୁକିଛି ଖର୍ଚ୍ଚ କରିକି ଆପଣଙ୍କ ଘରେ ଯାହାକି ଆପଣମାନେ ଅଟା ମିଲ୍ ଦେଇକି ପ୍ରତ୍ୟେକ ମାସରେ ଆପଣମାନେ ଯାହାକି 10,000 ଟଙ୍କାରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏଇଟା ଆପଣମାନେ ଗାଁ ଏରିଆରେ ମଧ୍ୟ କରିପାରିବେ ଏବଂ ସହର ଏରିଆରେ ମଧ୍ୟ କରିପାରିବେ। ଏହାର ଯାହାକି ଡିମାଣ୍ଡ ରହିଛି। 4 ନମ୍ବର ଦେଖନ୍ତୁ ଆପଣଙ୍କର ରାଇସ୍ ମିଲ୍। ଦେଖନ୍ତୁ ରାଇସ୍ ମିଲ୍ରେ ମଧ୍ୟ ଆପଣମାନେ ଯାହାକି କିଛି ଟଙ୍କା ଇନଭେଷ୍ଟ କରିକି ପ୍ରତ୍ୟେକ ଦିନ ଯାହାକି ଆପଣମାନେ ପାର୍ଟ ଟାଇମ୍ କିମ୍ବା ଆପଣଙ୍କର ସାଇଡ୍ ବିଜନେସ୍ ଅନୁସାରେ ଯାହାକି ଆପଣମାନେ ପ୍ରତ୍ୟେକ ଦିନ 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏଥିରେ ଆପଣଙ୍କର ଟିକେ ବେଶୀ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯାହାକି 50,000 ଟଙ୍କାରୁ ନେଇକି 70,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ରାଇସ୍ ମିଲ୍ରୁ ମଧ୍ୟ ଆପଣଙ୍କର 500 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ନେକ୍ସଟ ହେଉଛି ଦେଖନ୍ତୁ ଆପଣଙ୍କର ବିୟୁଟି ପାର୍ଲର। ବିୟୁଟି ପାର୍ଲର ମଧ୍ୟ ଏବେ ଯାହାକି ଗାଁ ଏରିଆରେ ଡିମାଣ୍ଡ ଆସିଗଲାଣି। ଦେଖନ୍ତୁ ପୂର୍ବରୁ ଆପଣଙ୍କର ସହରାଞ୍ଚଳରେ ଆପଣଙ୍କର ବିୟୁଟି ପାର୍ଲରର ଡିମାଣ୍ଡ ରହିଥିଲା, ଏବେ କିନ୍ତୁ ଆପଣଙ୍କର ଗାଁ ଏରିଆରେ ମଧ୍ୟ ବିୟୁଟି ପାର୍ଲରର ଡିମାଣ୍ଡ ଆସିଯାଇଛି। ତେବେ ଦେଖନ୍ତୁ ଆପଣମାନେ ବିୟୁଟି ପାର୍ଲର ମଧ୍ୟ ଆପଣଙ୍କ ଗାଁ ଏରିଆରେ କରିକି ଆପଣଙ୍କ ଯେଉଁଠି ଛକ ରହିଛି ସେଇ ଜାଗାରେ ଆପଣ ଯଦି ଗୋଟେ ବିୟୁଟି ପାର୍ଲର ଖୋଲୁଛନ୍ତି, ତାହେଲେ ଆପଣମାନେ ବିୟୁଟି ପାର୍ଲରରୁ ମଧ୍ୟ ପ୍ରତ୍ୟେକ ଦିନ ଯାହାକି 500 ଟଙ୍କାରୁ ନେଇକି 1000 ଟଙ୍କା 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ଯାହାକି ରୋଜଗାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ସ୍କ୍ରିନ୍ ପ୍ରିଣ୍ଟିଂ ଆଣ୍ଡ DTP କାମ। ଦେଖନ୍ତୁ ଏଇଟା ମଧ୍ୟ ଆପଣଙ୍କର ଗୋଟେ ଡିମାଣ୍ଡିଂ ବିଜନେସ୍ ରହିଛି। ଏଥିରେ ଆପଣମାନେ ଯାହାକି ମ୍ୟାରେଜ୍ କାର୍ଡ଼, ଇନଭିଟେସନ୍ କାର୍ଡ଼, ଆପଣଙ୍କର ପ୍ରିଣ୍ଟିଂ ଏହିସବୁ ଯାହାକି ଆପଣମାନେ କରିକି ପ୍ରତ୍ୟେକ ଦିନ ଆପଣମାନେ ଯାହାକି 1000 ଟଙ୍କାରୁ ନେଇକି 2000 3000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଯାହାକି ରୋଜଗାର କରିପାରିବେ। କାହିଁକି ନା ଏଥିରେ ଆପଣଙ୍କର ଯେଉଁ ମ୍ୟାରେଜ୍ ସିଜନ୍ ରହିଛି, ମ୍ୟାରେଜ୍ ସିଜନ୍ରେ ଆପଣଙ୍କର ବେଶୀ ଯାହାକି କାମ ଆସିବ, ଯାହାକି ଆପଣମାନେ ମ୍ୟାରେଜ୍ ସିଜନ୍ରେ ଅଧିକ ଆପଣଙ୍କର ମ୍ୟାରେଜ୍ କାର୍ଡ଼, ଇନଭିଟେସନ୍ କାର୍ଡ଼ ଯେଉଁ ରହିଛି ସେଇଟା ଯାହାକି ଆପଣମାନେ ପ୍ରିଣ୍ଟ କରିକି ଅଧିକ ଲାଭ ପାଇପାରିବେ। ଏଥିରେ ଆପଣଙ୍କର ଟିକେ ହାର୍ଡ଼ୱାର୍କ ରହିଛି ଏବଂ ଟିକେ ମାର୍କେଟିଂ ରହିଛି। ଆପଣଙ୍କର ମାର୍କେଟିଂ ହେଇଗଲା ପରେ ଆପଣ ଯାହାକି ଲାଇଫ୍ ଟାଇମ୍ରେ ଏଇ ଯେଉଁ ଆପଣଙ୍କର ସ୍କ୍ରିନ୍ ଆଣ୍ଡ ପ୍ରିଣ୍ଟିଂ ବିଜନେସ୍ଟି ରହିଛି, ଏଥିରେ ଆପଣ ଅଧିକ ରୋଜଗାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର 7 ନମ୍ବର ଦେଖନ୍ତୁ ଲାଇଟ୍ ଆଣ୍ଡ ସାଉଣ୍ଡ, ଅର୍ଥାତ୍ ଆପଣଙ୍କର ଯେଉଁ ଡିଜେ ରହିଛି, ଡିଜେ ଆପଣମାନେ ଯାହାକି
ଆଣିକି ଆପଣମାନେ ଯାହାକି ରୋଜଗାର କରିପାରିବେ। ଏଇଟା ମଧ୍ୟ ଆପଣଙ୍କର ଭଲ ରୋଜଗାର ରହିଛି। ଏଥିରେ କିନ୍ତୁ ଆପଣଙ୍କର ଟିକେ ବେଶୀ ଇନଭେଷ୍ଟ ଲାଗିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ପ୍ରଥମରୁ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଗୋଟିଏ ସିଜନରେ 1 ଲକ୍ଷ ଟଙ୍କା ଆପଣମାନେ ଯାହାକି ରୋଜଗାର କରିଦେବେ। କାହିଁକିନା ଏଇଟା ଆପଣଙ୍କର ଟିକେ ଡିମାଣ୍ଡିଂ ବିଜନେସ୍ ରହିଛି। ଏଥିରେ ଆପଣଙ୍କର ବେଶୀ ଲୋକଙ୍କର ଡିମାଣ୍ଡ ରହିଛି। ଏଇଟା ଆପଣମାନେ କମ୍ ଦିନରେ ଅଧିକ ରୋଜଗାର କରିପାରିବେ। ଦେଖନ୍ତୁ ନେକ୍ସଟ ରହିଛି ଆପଣଙ୍କର 8 ନମ୍ବରରେ ପନିପରିବା ଦୋକାନ। ଦେଖନ୍ତୁ ପନିପରିବା ଦୋକାନର ତ ସବୁବେଳେ ଆପଣଙ୍କର ଡିମାଣ୍ଡ ରହିଛି, କାହିଁକିନା ଲୋକଙ୍କର ପନିପରିବା ସବୁବେଳେ ଦରକାର ପଡ଼ିଥାଏ। ଆପଣମାନେ ଯାହାକି ଏଇ ବିଜନେସଟିକୁ କରିକି ପ୍ରତ୍ୟେକ ଦିନ ଯାହାକି 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଏବଂ ମାସକୁ ଆପଣଙ୍କର 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରୋଜଗାର ହୋଇଯିବ। ସେଥିପାଇଁ ଯଦି ଆପଣମାନେ କିଛି କରୁନାହାନ୍ତି ତାହେଲେ ଆପଣମାନେ ପନିପରିବା ଦୋକାନ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କର ବେଶୀ ଟଙ୍କା ମଧ୍ୟ ଇନଭେଷ୍ଟ ଲାଗିବ ନାହିଁ। ଆପଣଙ୍କର 10,000 ଟଙ୍କାରୁ ନେଇକି ଆପଣଙ୍କର 5ରୁ 10,000 ଟଙ୍କା ଭିତରେ ଆପଣଙ୍କର ହେଇଯିବ, ଯେଉଁଟାକି ଆପଣଙ୍କର 30ରୁ 40% ୟାର ଆପଣଙ୍କର ଲାଭ ରହିଛି। ଆପଣଙ୍କର ପ୍ରତ୍ୟେକ ସାମଗ୍ରୀରେ ଆପଣମାନେ ଯାଇକି 30ରୁ 40% ଯାହାକି ଲାଭ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କର 9 ନମ୍ବର। ଦେଖନ୍ତୁ ଆପଣଙ୍କର ରହିଛି ଜେରକ୍ସ ଏବଂ ଆପଣଙ୍କର ଷ୍ଟେସନାରୀ ସପ୍। ଅର୍ଥାତ୍ ଆପଣମାନେ ଆପଣଙ୍କ ଯେଉଁ ଏରିଆରେ ସ୍କୁଲ ରହିଛି କିମ୍ବା ଆପଣଙ୍କର କୌଣସି ଅଫିସ୍ ରହିଛି ସେଇ ଜାଗାରେ ଆପଣମାନେ ଯାହାକି ସେଇ ସ୍କୁଲର ଏବଂ ଅଫିସର ଯେଉଁ ଆପଣଙ୍କର ଷ୍ଟେସନାରୀ ବ୍ୟବହାର ଆଇଟମ୍ ଗୁଡ଼ିକ ରହିଛି ସେହି ସବୁ ଯାହାକି ଆପଣମାନେ ରଖିକି ବିକ୍ରୟ କରିପାରିବେ। ତା ସହିତ ଆପଣମାନେ ଆଉ କ'ଣ ରଖିବେ, ଆପଣଙ୍କର ଜେରକ୍ସ ମେସିନ୍, ତା ସହିତ ଲେମିନେସନ୍ ମେସିନ୍ ମଧ୍ୟ ରଖିକି ଆପଣ ଯାହାକି ଜେରକ୍ସ କରିକି ଲେମିନେସନ୍ କରିକି ଯାହାକି ଆପଣମାନେ ପ୍ରତ୍ୟେକ ମାସରେ 5,000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ମୋବାଇଲ ପଏଣ୍ଟ। ଦେଖନ୍ତୁ ମୋବାଇଲ ପଏଣ୍ଟ ଏବେ ଯାହାକି ଆପଣଙ୍କର ବହୁତ ବଢ଼ିଆ ଆପଣଙ୍କର ବିଜନେସ୍ ରହିଛି। ଏଥିରେ ଆପଣଙ୍କର ବହୁତ ସାରା ଲୋକ ସକ୍ସେସ୍ ମଧ୍ୟ ହୋଇସାରିଛନ୍ତି। ଆପଣମାନେ ମଧ୍ୟ ମୋବାଇଲ ପଏଣ୍ଟ ଦେଇକି ଆପଣଙ୍କର ବିଜନେସଟିକୁ କରିପାରିବେ। ଏଥିରେ ଆପଣଙ୍କର ରିଚାର୍ଜ କରିପାରିବେ। ଆପଣଙ୍କର ମୋବାଇଲର ଯେଉଁ ଏକ୍ସେସରି ଗୁଡ଼ିକ ରହିଛି ସେଇଟା ଯାହାକି ଆପଣ ବିକ୍ରୟ କରିପାରିବେ। ତା ସହିତ ଯଦି ଆପଣମାନେ ମୋବାଇଲ ରିପେୟାରିଂ ଜାଣିଛନ୍ତି ତାହେଲେ ଆପଣଙ୍କର ବେଶୀ ଟଙ୍କା ଯାହାକି ରୋଜଗାର କରିବାର ସମ୍ଭାବନା ରହିଛି, ଯାହାକି ଆପଣମାନେ ପ୍ରତ୍ୟେକ ମାସରେ 20,000 ଟଙ୍କାରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ମୋବାଇଲ ପଏଣ୍ଟରେ ରୋଜଗାର କରିପାରିବେ। ଏଥିରେ ଆପଣଙ୍କର ବେଶୀ ଇନଭେଷ୍ଟ ମଧ୍ୟ ଲାଗିବ ନାହିଁ। ଆପଣଙ୍କର 40ରୁ 50,000 ଟଙ୍କା ଭିତରେ ଇନଭେଷ୍ଟ ହେଇଯିବ। ଏଇଟା ଆପଣଙ୍କର ବହୁତ ଡିମାଣ୍ଡିଂ ଆପଣଙ୍କର ବିଜନେସ୍ ରହିଛି। ଏଇଟା ମଧ୍ୟ ଆପଣ କରିକି ବେଶୀ ରୋଜଗାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ 11 ନମ୍ବରରେ ଟିଫିନ୍ ସେଣ୍ଟର। ଆପଣମାନେ ଯାହାକି ଟିଫିନ୍ ସେଣ୍ଟର କରିକି ମଧ୍ୟ ରୋଜଗାର କରିପାରିବେ। କାହିଁକିନା ବହୁତ ସାରା ଲୋକ ଯାହାକି ସକାଳୁ ସକାଳୁ ଆପଣଙ୍କର ଯେଉଁ ବ୍ରେକଫାଷ୍ଟ ରହିଛି ବ୍ରେକଫାଷ୍ଟ ଆପଣଙ୍କର ଟିଫିନ୍ ସେଣ୍ଟରରେ ହିଁ ଖାଉଛନ୍ତି। ସେଥିପାଇଁ ଆପଣମାନେ ଟିଫିନ୍ ସେଣ୍ଟର ଦେଇକି ମଧ୍ୟ ଅଧିକ ରୋଜଗାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଗାର୍ମେଣ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ କପଡ଼ା ଦୋକାନ ମଧ୍ୟ ଆପଣ ଦେଇକି କିଛି ରୋଜଗାର କରିପାରିବେ। କିନ୍ତୁ ଆପଣଙ୍କର ଟିକେ ଏଥିରେ ବେଶୀ ଟଙ୍କା ଇନଭେଷ୍ଟ ଲାଗିବ, ଯାହାକି ଆପଣଙ୍କର 60ରୁ 70,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଇନଭେଷ୍ଟ ଲାଗିବ। ଅଲ୍ ଟାଇପ୍ର ଆପଣଙ୍କର ଡ୍ରେସ୍ ଆଣିକି ଆପଣଙ୍କୁ ବିକ୍ରୟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏ ଯେଉଁ ଆପଣଙ୍କର ଗାର୍ମେଣ୍ଟ ସପ୍ ରହିଛି, ଗାର୍ମେଣ୍ଟ ସପ୍ରେ ଆପଣଙ୍କୁ 20%ରୁ 40% ଯାହାକି ଲାଭ ମିଳିଯିବ। କିନ୍ତୁ ଏଇଟା ଆପଣଙ୍କର ବାହାଘର ଏବଂ ପର୍ବପର୍ବାଣି ସମୟରେ ଆପଣଙ୍କର ବେଶୀ ଚଳିବାର ସମ୍ଭାବନା ରହିଛି, ଯାହାକି ସେହି ସମୟରେ ଆପଣମାନେ ଗୋଟିଏ ବର୍ଷର ମଧ୍ୟ ରୋଜଗାର କରିନେବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ରହିଛି 13 ନମ୍ବରରେ ଆପଣଙ୍କର ଚପଲ ଦୋକାନ। ଆପଣଙ୍କର ଯେଉଁ ଫୁଟୱେର୍ ସପ୍ କହୁଛନ୍ତି, ଫୁଟୱେର୍ ସପ୍ ଯେ ଆପଣମାନେ ମଧ୍ୟ ରୋଜଗାର କରିପାରିବେ। ଦେଖନ୍ତୁ ଫୁଟୱେର୍ ସପ୍ରେ ଆପଣଙ୍କର କେତେ ଟଙ୍କା ଇନଭେଷ୍ଟ ଲାଗିବ, ଆପଣଙ୍କର 30,000 ଟଙ୍କାରୁ ନେଇକି 40,000 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କର ଗୋଟିଏ ଫୁଟୱେର୍ ସପ୍ ହେଇଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ଚପଲ ଦୋକାନ କହୁଛନ୍ତି ଚପଲ ଦୋକାନଟି ହେଇଯିବ। ଏଥିରେ ଆପଣଙ୍କର ମେଲ୍ ଫିମେଲ୍ ଚାଇଲ୍ଡମାନଙ୍କର ଅଲ୍ ଭେରାଇଟି ଚପଲ ଆପଣଙ୍କୁ ଯାହାକି ରଖିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଚାହିଁଲେ ଏଇ ଆପଣଙ୍କର ଯେଉଁ ଚପଲ ଦୋକାନ ରହିଛି ଚପଲ ଦୋକାନରେ ଆପଣମାନେ ମୋବାଇଲ ରିଚାର୍ଜ କରିପାରିବେ। ତା ସହିତ ଜେରକ୍ସ ମେସିନ୍ ରଖିକି ମଧ୍ୟ ଏକ୍ସଟ୍ରା ଯାହାକି ଇନକମ୍ କରିପାରିବେ। ଦେଖନ୍ତୁ ଏଇଟା ଆପଣଙ୍କର ଥିଲା 13 ନମ୍ବର। 14 ନମ୍ବରରେ ଆପଣଙ୍କର କୋଲ୍ଡଡ୍ରିଙ୍କ ବାର୍। ଦେଖନ୍ତୁ ଆପଣମାନେ ଚାହିଁଲେ କୋଲ୍ଡଡ୍ରିଙ୍କ ଏବଂ ସ୍ନାକ୍ସ ବାର୍ କରିପାରିବେ। ଦେଖନ୍ତୁ ଏଇଟା ମଧ୍ୟ ଆପଣଙ୍କର ଖରା ଟାଇମ୍ରେ ବେଶୀ ଯାହାକି ଡିମାଣ୍ଡିଂ ରହିଛି। এই ବିଜନେସଟିକୁ ମଧ୍ୟ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ସ୍କୁଲ କଲେଜ ଅଫିସ୍ ଛକ ଜାଗାରେ ଯାହାକି ଆପଣମାନେ କୋଲ୍ଡଡ୍ରିଙ୍କ ବାର୍ ବା ସ୍ନାକ୍ ଦୋକାନ ଦେଇକି ଅଧିକ ରୋଜଗାର କରିପାରିବେ। ଏଥିରେ ଆପଣଙ୍କର 30ରୁ 40,000 ପର୍ଯ୍ୟନ୍ତ ଇନଭେଷ୍ଟ କଲା ପରେ ଆପଣମାନେ ଯାହାକି এই ଦୋକାନଟି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଫଳ ଦୋକାନ। ଦେଖନ୍ତୁ ଫଳ ଦୋକାନର ମଧ୍ୟ ଏବେ ଯାହାକି ବହୁତ ଚାହିଦା ରହିଛି। ଆପଣମାନେ ଫଳ ଦୋକାନ ଦେଇକି ମଧ୍ୟ ଅଧିକ ଯାହାକି ଲାଭ ପାଇପାରିବେ। ଯେମିତିକି ଆପଣଙ୍କର କଦଳୀ, ସେଓ, ଅଙ୍ଗୁର, ନାରଙ୍ଗୀ, ଡାଲିମ୍ବ, ନଡ଼ିଆ, ଆପଣଙ୍କର ପଇଡ଼ ଏସବୁ ଯାହାକି ଆପଣମାନେ ବିକ୍ରୟ କରିକି ଆପଣ ଯାହାକି ପ୍ରତ୍ୟେକ ମାସରେ 10,000 ଟଙ୍କାରୁ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ।